ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୁମ ଆଖିର ତାରାରେ ଦେଖିବାକୁ ପାଇବେ ତରୁଣ ଆସିକି ତାରିଣୀଙ୍କୁ କୁଣ୍ଡାଇ ପକାଉଛନ୍ତି। ଆଉ କହୁଛନ୍ତି, ତାରିଣୀ ଆମର ସେ ଯେଉଁ ତାରା କହୁନୁ ନା, ସିଏ ହେଲା ବବ୍ଲି, ସିଏ ଆମ ତାରା ନୁହଁ, ସିଏ ହେଲା ବବ୍ଲି। ତ ଏକଥା ଶୁଣିକି ତାରିଣୀ ବି ଆଶ୍ଚର୍ଯ୍ୟ ହୋଇଗଲା, ଆଉ ସିଏ ବି କିଛି କହିପାରିଲେନି। ତ ହଠାତ୍ ବବ୍ଲିଙ୍କ ଭଉଣୀ ଆଣିକି କିଛି ଫଟୋ ଦେଉଛନ୍ତି, ଆଉ କହୁଛନ୍ତି ଦେଖ ଏ ଫଟୋ ସବୁ, ୟାକୁ କାହାକୁ କୁଣ୍ଢେଇଥିଲ। ତ ସେଠାରେ ତାଙ୍କ ମାଆଙ୍କୁ ଦେଖାଉଛନ୍ତି, ଆଉ କହୁଛନ୍ତି ଇଏ ସେ ଯେଉଁ ଛୁଆ ଆସୁଥିଲା ଆମ ଘରକୁ, ସେ ଛୁଆର ସତରେ ଇଏ ତା ମାଆ ନୁହଁ ତ। ଏକଥା ଶୁଣିକି ବବ୍ଲି ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।